पुणी फेरुची बात्या दाना 23 रे तांडव रचिब लघुचाप 25 रे नहीं पारे अवपातर रूप। तेबे एबेर सूचना अनुसार आज पश्चिम और दक्षिण ओडिशा रे अधिक वर्षा हेबार संभावना रही अछि। तेबे राज्य रे पुणी एक लघुचाप सृष्टि होई पारे। आसंता 21 तारिख रे उत्तर बंगोपसागर एक घूर्णिबलय सृष्टि हेबार संभावना रही अछि। तेबे 23 तारिख रे पश्चिम बंग संलग्न उत्तर बंगोपसागर रे लघुचाप सृष्टि हेबो बोली वरिष्ठ कृषि पाणीपाग विशेषज्ञ प्रोफेसर सुरेंद्रनाथ पशुपालक पूर्वानुमान करिसेंति। पश्चिम संलग्न उत्तर बंगोपसागर रे लघुचाप सृष्टि पर सही स्थान रे 3 दिन जाय रहिबो। 24 तारिख रे स्थल भागକୁ ଯିବ ଏବଂ ବର୍ତ୍ତମାନ ଯେଉଁ ଲଘୁଚାପ ସକ୍ରିୟ ଅଛି ସେହି ଭଳି ହେବାକୁ ଥିବା ଲଘୁଚାପ ଦାନାବାଦ ପାଟଣା ପ୍ରୟୋଗ ଦେଇ ଦିଲ୍ଲୀ ଆଡକୁ ଯାଇପାରେ। ତେବେ ଏହି ଲଘୁଚାପ ଆସନ୍ତା 24 ରେ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ। 25 ତାରିଖ ସୁଦ୍ଧା ଏହା ଏକ ଅବପାତର ରୂପ ନେଇପାରେ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 22 ତାରିଖ ଅପରାହ୍ନରୁ 25 ତାରିଖ ଯାଏ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହେବ। 24 ଓ 25 ତାରିଖରେ ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ମେନପୁର ଓ ଫୁଲବାଣୀରେ କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ତେବେ 19, 20, 23 ଓ 24 ତାରିଖରେ ରାଜ୍ୟରେ ବିଜୁଳି ଓ ଘଡଘଡି ସମ୍ଭାବନା ଅଧିକ ହେବ ବୋଲି ସେ ଆକଳନ କରିଛନ୍ତି। ତେବେ ସୂଚନା ଅନୁଯାୟୀ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ମଧ୍ୟପ୍ରଦେଶ ଉପରେ ରହିଥିଲା। ଉତ୍ତର ବଙ୍ଗୋପସାଗର ଯାଏ ମୌସୁମୀ ଟ୍ରଫ୍ ଲମ୍ବିଥିଲା। ଟ୍ରଫ୍ ପ୍ରଭାବରେ 19 ଓ 20 ତାରିଖରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ପରିମାଣର ବର୍ଷା ହୋଇପାରେ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ସହିତ ଘଡଘଡି ବି ହେବ ବୋଲି ତାଙ୍କର ପୂର୍ବାନୁମାନ ହୋଇଛି। ତେବେ ଭାରତୀୟ ପାଣିପାଗ ବିଶେଷଜ୍ଞ ତଥ୍ୟ ଅନୁଯାୟୀ ଭାରତର ପାଣିପାଗ ବିଭାଗ ମଧ୍ୟ ଆଡକୁ ଲଘୁଚାପ ନେଇ ପୂର୍ବାନୁମାନ କରିଛି। 24 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି କୁହାଯାଇଛି। ସେଥିସହିତ 19 ତାରିଖରୁ 24 ତାରିଖ ଯାଏ କିଛି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ ମଧ୍ୟ ସମ୍ଭାବନା ହୋଇଛି। 19 ତାରିଖରେ ମୟୂରଭଞ୍ଜ, କେଉଁଝର, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ସୋନପୁର, ରାୟଗଡ଼ା, କୋରାପୁଟ ଓ ଗଜପତି କିଛି ସ୍ଥାନରେ ଭାରୀ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଘଡଘଡି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ଡକ୍ଟର ପଶୁପାଳକ କହିଛନ୍ତି 20 ତାରିଖରେ ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଓ ଗଜପତି କିଛି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବା ସହ 30 ରୁ 40 କିମି ବେଗରେ ପବନ ବହିପାରେ। 21 ରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି ଓ କନ୍ଧମାଳ ପ୍ରବଳରୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଅଛି। ତେବେ 22 ତାରିଖରେ ମୟୂରଭଞ୍ଜ, କେଉଁଝର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ରାୟଗଡ଼ା କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ସମାଚାର।